कंधमाल सुना पुओ राजकुमार दादन खटिपा को जाई बनी गले मालालियम हीरो तबे जहाँ संपूर्ण खबर रही राजकुमार तुमुड़ी बंध नेताजी सुभाष चंद्र बोस विद्यालय आज हो उठी उत्सव मुखर। कंधमाल जिला तुमुड़ी बंध ब्लक कोटियाकंध बहुल बेलघर पंचायतर झलीपड़ा ग्रामर युवक राजकुमार नायक पाठ पढ़वे बाधक साजिता अर्थ से बहु कष्ट गति तुमुड़ी बंध नेताजी सुभाष बोस महाविद्यालय प्लस टू नाम लिखाई थे कि परिवार स्थिति बहुत जटिल आउ कौन प्रकार साय नेषे कौन उपाय नपाय 2012 मसीह बाहर दादन खटिया केरल राज्य को से प्रथम एक होटेल काम करुले काम कर जिम्रे नाम लिखाई थे जिम्रे कि बंधु परामर्श से एक तमिल फिल्म प्रड्यूसर घर रोसे कम कर हाथ प्रड्यूसर हठात एक फिल्म्रे 20 सेकेंड पार्ट अभिनय करने किंतु सफलतार सह राजकुमार अभिनय करते पर आरंभ हो गला राजकुमार को फिल्म दुनिया एमती 6 तालीम फिल्म्रे अभिनय करथिबा कथा आम प्रतिनिधि को फोन माध्यम से जनाइछंती। वर्तमान राजकुमार को घर को जाई तांको पितामाता को भेटिथिले आम प्रतिनिधि तांको बापा जड़े दिन बचुरिया एवं मां को रोजगार किछि नाही जहां मजूरी किनी आजले सेतिकी खाई रहिथिबा कहिसंती तांको मां कलम दे नायक वर्तमान से जो महाविद्यालय अध्ययन करुथिले सही महाविद्यालय प्रिंसिपाल सुनील कुमार पात्र एवं समस्त छात्र छात्री राजकुमार को धन्यवाद देवा सह फिल्मर किसी दृश्य प्रोजेक्टर माध्यम रे छात्र छात्री को देखाइथिले। राजकुमार को पाई तुमुड़ी बंध ब्लॉकवासी गर्व अनुभव करछन्ति बोली कहिसंति अंचलवासी। नंबर पुओ छोटियाटा सर्वशास तापरे से भलरे पढ़ुथिला आउरी तापरे केरल राज पळैला पळै कर किंति सुजुग मिलला ताकू ସେଇଟା ଧନ୍ୟବାଦ ମୁଁ ଦେଲି ତାପରେ ମୋର ଖୁସି ହେଲା ଏତିକିରୁ ସେ ପିଲା କେତେ ଗେଳରେ ରହିଲା କେତେ ଖେଳରେ ରହିଲା କେତେ ଇଏ ଥିଲା ସେଥିପାଇଁ ସେ କେରଳ ରାଜକୋଟ ଯାଇକରି ତା ମାଇଣ୍ଡ ଖଟେଇକରି ସିଏ ବହୁତ ସେ କଷ୍ଟ ପାଇକରି କି ନ କଷ୍ଟ ପାଇ ମଧ୍ୟ ସିଏ ଗୋଟେ କେମିତି ଖଟେଇଲା ମାଇଣ୍ଡ ସେ ଧନ୍ୟବାଦ ଦେଲି ମୁଁ ଏମିତି ହେବ ବୋଲିକରି ମୁଁ ଜାଣିନଥିଲି ଏମିତି ସିଏ କେମିତି ତାର ମୁଣ୍ଡରେ ଇଏ କାମ କଲା ସିଏ ଖଟି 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 କରି ନେଇ ନେଇକରି ସେ କେମିତି ତାର ମାଇନ ଏଇ କରି ସେ ଭଲ ଧନ୍ୟବାଦରେ ସିଏ ବସିଗଲା ସିଏ ହଁ ସାର୍ ଦେଖିଛୁ ଖାଲି ଦେଖିଲୁ ଯେ ସେଇଟା ବୁଝିଲୁ ବୁଝିପାରିଲୁ ନାହିଁ ସେଇଟା ଆମେ ଖୁସି ହେଇଛୁ ବହୁତ ଲୋକ ସବୁ ଧନ୍ୟବାଦ ତାପରେ ଖୁସି ହେଇକରି ପ୍ରଜାମାନେ ସବୁ ଆଉ ଛୋଟ ଭାଇମାନେ ଆଉ ପୁଅ ଚାରି ଭାଇ ସବୁ ଏକବାର ସମାନ ସମସ୍ତେ ଏକବାର ଖୁସି ହେଇଥାନ୍ତୁ। ହଁ ଗେଲରେ ଥିଲା ତ ଗଲା ବୋଲି ମୋତେ ଟିକେ ହୃଦୟ ପୁଡ଼ୁଛି କେତେ ହେଲା ନାଇଁ ଆଜ୍ଞା ମନ୍ଦିର ଆସିଥିଲା ସେ ଲୋକ ଆସିନାହିଁ ପଇସା ପତ୍ର ପାଇଲୁ ନାହିଁ କାମ ଦାମ କରି ବୁଢ଼ା ବୁଢ଼ୀ ପହଞ୍ଚାଇ ପାରିଲୁ ନାହିଁ ତାର ବୁଦ୍ଧିରେ ସିଏ ମୋ ମା ବାପା ତ ଏତେ ଦରିଦ୍ର ହେଇଗଲେ ମୁଁ କେମିତି ପୁଜୁ କେମିତି ଯାଇବି ବୋଲିକରି ତାର ମନ ବୁଦ୍ଧିରେ ସିଏ ଏଇ କରି ସେ ପଳାଇଲା କେରଳ କେରଳ ପଳାଇକରି ମା ପୁଅ କ'ଣ କରୁଛୁ ପାଠ ପଢ଼ୁ ନାହିଁ କି ମା 12 କ୍ଲାସ୍ ପାଠ ପଢ଼ିଲି ଆଉ ପଇସା ପତ୍ର କିଛି ନାହିଁ ମୁଁ ଯେଉଁଠି ଫୋନ ଭିକ ମାଗି ବୁଢ଼ୀ ବୁଢ଼ା ବଞ୍ଚାଇବି ବୋଲି ତାର ମୁଣ୍ଡ ଖଟାଇ କରି ସେ ଗଲା ସେ ଯାଇକରି କେମିତି ତାର ସୁଯୋଗ୍ୟ ଥିଲା ଆପଣମାନଙ୍କର ସୁଯୋଗ୍ୟ ଥିଲା ଉପରବାଳିକର ସୁଯୋଗ୍ୟ ଥିଲା ସେ ମୁଣ୍ଡ ଖତେଇ ଏତେ ଦୟା ହେଲା ସବୁ ମୋର ଛାତିରେ ପଥର ପଡ଼ିଲା ଆଜ୍ଞା ଓଡ଼ିଆ ସୁଟିଂ ଟିକେ ଆଣିଲେ ବେଲେ ଆଉ ଯଦି ମୋ ଛାତିରେ ପଥର ଏଇଟା ଟିକେ ବୁଝିପାରୁଛି ଜାଣିପାରୁଛି ଚେଷ୍ଟା କଲା ସହାୟତା ତାକୁ କିଏ ଦେଇପାରିଲେ ନାହିଁ ମା ବାପା ତାଙ୍କର ତ ବହୁତ ଗରିବ ସେ କେରଳ ଯାଇକରି ହୋଟେଲରେ କାମ କରୁଥିଲା ହୋଟେଲରୁ କ'ଣ ତାକୁ ଭଗବାନଙ୍କୁ ମାଧ୍ୟମରେ ନେଇକରି କୁଆଡ଼େ ପହଞ୍ଚେଇକରି ଆଜି ଯାହା ବି ହେଉ ସେ ତାମିଲ ଫିଲ୍ମରେ ଛୋଟିଆ ମୋଟିଆ କାମ ବି କରୁଛି ତେଣୁକରି ବହୁତ ବହୁତ ଧନ୍ୟବାଦ। ହଁ ଦେଖିଛି ଆମେ କିଛି ବୁଝିପାରୁନୁ ତାମିଲଟା କିନ୍ତୁ ଦେଖିଛି 2-3 ଫିଲ୍ମ ତାର ଦେଖିଛି ଓଡ଼ିଆରେ ଟିକେ ହୋଇଥିଲା ସମସ୍ତେ ଗାଁ ଲୋକ ଗାଁର ବି ଗର୍ବ ହୋଇଥାନ୍ତା ବି କନ୍ଧମାଳ ଜିଲ୍ଲା ବେଲଘର ଭଳିଆ ଜାଗାରେ ଜଣେ ପିଲା ଯାଇକରି ଯଦି ସେଇଟା କରୁଛି ତ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ମିଳିଥାନ୍ତା ବୋଲେ ଆହୁରି ଭଲ ହୋଇଥାନ୍ତା ବି। ଯିଏକି ମୋତେ ମାଲାଲିୟମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି ତାଙ୍କେ ହେଉଛନ୍ତି ମୋ ମାଷ୍ଟର ତାଙ୍କେ ଆପଣଙ୍କୁ କିଛି କହିବେ ଏଇଟା ମୋ ମାଷ୍ଟର ଯିଏକି ମୋତେ ମାଲାଲିୟମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପହଞ୍ଚାଇଛନ୍ତି ତାଙ୍କେ ହିଁ ମୋ ଲାଇଫ୍ ଆଣ୍ଡ ମୋ ଜୀବନ ତାଙ୍କେ ହିଁ ଖୋଲି ଦେଇଛନ୍ତି ଗୋଟେ ନୂଆ ଜୀବନ ମାନେ ଆରମ୍ଭ କରିବା ପାଇଁ ତାଙ୍କେ ହିଁ ମୋତେ ପହଞ୍ଚାଇଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମାଷ୍ଟର। Hi Odisha is my student gym student is a good boy thank you master thank you
जिकि जेलिकट माने जेलिकट राइटर स्टोरी जोटा कि ऑस्कर तक माने पहुँची एंट्री करें आवार्ड भी मिली केरल जोटा कि इंडिया गोटे नंबर वन फिल्म सहीटा जेलिकट माने स्टोरी जिकि राइटर अच्छा मो पाखे भी मत बहुत भल पाइबा दौरान बहुत सपोर्ट मास्टर हेलो इज माय फ्रेंड राजकुमार नमस्ते गुड डायरेक्टर गुड फ्रेंड्स एंड गुड एक्टर गुड डायरेक्टर कंधमाल बेलघर रु प्रलय राय रिपोर्ट जे4 न्यूज़।